ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ମଧ୍ୟ ରାତ୍ରରେ ବନ୍ଦୀଶାଳାରେ ଜନ୍ମଗ୍ରହଣ କରିବେ ଲୀଳାବର ଠାକୁର ଶ୍ରୀକୃଷ୍ଣ। ରାଜ୍ୟର ବିଭିନ୍ନ ଦେବାଳୟରେ ସକାଳୁ ସକାଳୁ ଚାଲିଛି ବିଶେଷ ପୂଜାର୍ଚ୍ଚନା। ମନ୍ କି ବାତ୍ରେ ଜନ୍ମାଷ୍ଟମୀକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଭକ୍ତଙ୍କ ପାଇଁ ଭଗବାନଙ୍କ ବିଭିନ୍ନ ଅବତାର ନେଇ ଆଲୋଚନା କଲେ ମୋଦି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାରତୀୟ ସଂସ୍କୃତିର କଲେ ଗୁଣଗାନ। ରାଜଧାନୀରେ ଗଡ଼ିଲା ମୁଣ୍ଡ, ସାମାନ୍ୟ ବଚସାରୁ ମୋବାଇଲ ଦୋକାନୀଙ୍କୁ ନିର୍ମମ ହତ୍ୟା। ଖଣ୍ଡଗିରିରେ ଥାନା ରଘୁନାଥ ନଗର ମନ୍ଦିର ନିକଟରେ ଘଟିଛି ଘଟଣା। ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଖୋଲୁଛି ଆତ୍ମଘୋଷିତ ବାବା ମାନସ ଦାସଙ୍କ ତାଲିବାନୀ ଶାସନର ଗୁମର। ଶାସକ ଦଳର ଛତ୍ର ଛାୟାରେ ରହି ଗୁରୁଜୀ ଚଳାଇଥିଲେ ଗୁଣ୍ଡାରାଜ। ଏଫ୍ଆଇଆର୍ରୁ ନାଁ କାଟିଥିବା ବେଳେ ବିଜେଡି ନେତା ମାନସଙ୍କ ପାଖ ମାଡ଼ୁନି ପୁଲିସ। କାବୁଲରେ ପୁଣି ଥରେ ଆମେରିକାର ଡ୍ରୋନ୍ ଆକ୍ରମଣ, ଆତ୍ମଘାତୀ ବିସ୍ଫୋରଣ ପୂର୍ବରୁ ଆତଙ୍କିକ ଯୋଜନା ହେଲା ପଣ୍ଡ। ଆକ୍ରମଣରେ ଜଣେ ଶିଶୁ ସମେତ ଦୁଇ ନିହତ ହୋଇଥିବା ସୂଚନା। ବିଜେଡିରେ ମିଶିବା ଖବର ଅପପ୍ରଚାର। ସମସ୍ତ ଜିଲ୍ଲା ପରିଷଦ ଦଳ ସହ ରହିଥିବା ସ୍ପଷ୍ଟ। ଦୁର୍ନୀତି ଭୟରେ ବିଜେଡି ଏଭଳି କାରନାମା କରୁଥିବା ବିଜେପି ନେତାଙ୍କ ଅଭିଯୋଗ। କଟକ କନ୍ଦରପୁର କଲେଜ ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ସୁଧ ଟଙ୍କା ମାଗିବାରୁ ଭୁଜାଲିରେ ହାଣି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ, ଅଧିକ ତଦନ୍ତ ଜାରି। ଜୀବନ ଜୀବିକା ଉପରେ କରୋନା ମାଡ଼, ମହାମାରୀ ଛଡ଼ାଇ ନେଲା କୁମ୍ଭକାରଙ୍କ ରୋଜଗାର। ଅସହାୟ ହୋଇପଡ଼ିଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ଦୁଗଲ ଗାଁର 20ରୁ ଅଧିକ କୁମ୍ଭାର ପରିବାର।